ପରୀର ଘଟଣାକୁ ଆପଣ ଭଲ ଭାବେ ତର୍ଜମା କରନ୍ତୁ। କେତେ ଦିନ ପରେ ପରୀ ଘଟଣା ସାମ୍ନାକୁ ଆସିଲା? ଏତେ ଦିନ ହେଲା ପୋଲିସ ବିଭାଗ ବା ଗୃହ ବିଭାଗ କେଉଁଠାରେ ଚୁପ୍ ରହିଥିଲେ? କାହିଁକି ଚୁପ୍ ରହିଥିଲେ? କାହା ଚାପରେ ଚୁପ୍ ରହିଥିଲେ? ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜୀ ସେ ଗୃହରେ କିଭଳି ଭାବେ ମନ୍ତବ୍ୟ ଦେଇଥିଲେ ଆପଣ ଟିକେ ତାହାକୁ ତର୍ଜମା କରନ୍ତୁ। ସେ କହିଥିଲେ ଯେ ସବୁ ପ୍ରକାର ତଥ୍ୟ ପ୍ରମାଣ ନଷ୍ଟ ହୋଇସାରିଛି, ବୋଧ ହୁଏ ଏଇ ପ୍ରକାର ମନ୍ତବ୍ୟ ଥିଲା, ଆପଣ ଟିକେ ସେଇ ପାର୍ଟଟାକୁ ଦେଖିଦେବେ। ତେଣୁ ଯଦି ଏହା ଥିଲା ଏବେ ପୁଣି ଆଉ ଥରେ କିଭଳି ଏଇ ସବୁ ତଥ୍ୟ ପ୍ରମାଣ ଏଗୁଡିକ ସବୁ ମିଳିଲା, ଏଟା ବଡ ଆଶ୍ଚର୍ଯ୍ୟ କଥା। ଦ୍ୱିତୀୟରେ ଯୋଉ ଏସ୍ଆଇଟି ଟିମ୍ରେ ଆଜି ଯାହା ରିପୋର୍ଟ ଆସୁଛି, ଯାହାକି ଦୁଷ୍କର୍ମର କଥା ଉଠୁଛି, ଏଇ କଥା ଲିକ୍ ହେଲା କିପରି? ସେ ଯୋଉ ରିପୋର୍ଟ ଗଲା ସେ ରିପୋର୍ଟ କଣ ସାର୍ବଜନୀନ କରିବା ପାଇଁ ହାଇକୋର୍ଟ କହିଥିଲେ କି ଏସ୍ଆଇଟି କୁ? ନା ଏସ୍ଆଇଟି କାହା ଦ୍ୱାରା ଗୋଟେ ବା କାହା ଇଙ୍ଗତରେ ପରିଚାଳିତ ହଉଛି ଯେ ଲୋକଙ୍କୁ ଭ୍ରମିତ କରିବା ପାଇଁ ନିଶ୍ଚିତ ଭାବେ ତାହାକୁ କିଛି ତାର କିୟଦଂଶ ସାର୍ବଜନୀନ କରାଯାଉ, ତାହା ଭାଇରାଲ ହଉ, ଲୋକଙ୍କ ମନ ଭିତରୁ ତାହା ଉଡିଯାଉ, ଏଭଳି ଏକ ଷଡ଼ଯନ୍ତ୍ର କି ଏସ୍ଆଇଟି ରଚୁଛି କି? ଏହା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ, ଦୁର୍ଗାଶିଷ ବାବୁ, ମୁଁ କହିବି ଯେ ରଣପୁରରେ ଯୋଉ ମଧ୍ୟ ଶିଶୁଟି ମୃତ୍ୟୁ ଘଟିଲା ବା କିଛି ଦିନ ନିଖୋଜ ହେଲା, ନିଖୋଜ ହେଲା ପରେ ପୋଖରୀ ଭିତରୁ ମିଳିଲା, ଏଇ କଥା ଆଉ ସେଇ କଥା ଭିତରେ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା ସମୟରେ ବି ତାହାକୁ ସେମାନେ ହଜମ କରିପାରୁନାହାନ୍ତି। ସେମାନେ କହୁଛନ୍ତି ଯେ ଏହା ପରୀର ଘଟଣାକୁ ଚପେଇ ଦେବା ପାଇଁ ତା ପୂର୍ବରୁ ରଣପୁର ଶିଶୁ ଘଟଣାକୁ ମଧ୍ୟ ଏକ ଚକ୍ରାନ୍ତ କରାଯାଇଛି ବୋଲି କୁହାଯାଉଛି, ଯେ ଜାଣିଶୁଣି ଆକୁ ଲିକ୍ କରିବା ପାଇଁ ତାକୁ ପ୍ରଥମେ ହତ୍ୟା କରାଗଲା, ଯେ ଅପହରଣ କରାଗଲା, ତାପରେ ହତ୍ୟା କରାଗଲା, ଯାହାଫଳରେ ଲୋକ ଭାବିବେ ନୟାଗଡ଼ରେ ଯୋ ପରୀ ହତ୍ୟା ହେଇଛି ଅଙ୍ଗ ଚାଳନ ପାଇଁ ହେଇନି, ଅର୍ଗାନ ସ୍କାମ୍ ପାଇଁ ହେଇନି, ବରଂ ତା କୌଣସି ଜଣେ ବ୍ୟକ୍ତି ଯୋଉଟା କି ରଣପୁର ଭଳି କେସ୍ ହେଇଛି ସେଇଭଳି ଏକ ଘଟଣା ଯଦୁପୁରରେ ଘଟିଥିବ, ଏହା ଲୋକଙ୍କ ମନ ଭିତରେ ବି ଭରିବା ପାଇଁ ହେଇଥାଇ ପାରେ ବୋଲି ଲୋକଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛି। ଏଣୁ ଯେତେ ଯାହା ହଉ ନା କାହିଁକି ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ଟା ପ୍ରଥମେ ବୈଧ କି? ଯଦି ଇନଭେଷ୍ଟିଗେସନ ଟିମ୍ ବୈଧ ନୁହଁ, ତାଙ୍କ ରିପୋର୍ଟ କିଭଳି ଭାବେ ବୈଧ ହବ? ଏବଂ ସେଇ ରିପୋର୍ଟ ଯଦି ବୈଧ ବୋଲି ଗ୍ରହଣ କରାଯାଏ, କୋର୍ଟକୁ ଯଦି ମୁଦିତ ଲଫାପା ଭିତରେ ତାର ରିପୋର୍ଟ ଦିଆଯାଏ, ତାହା ପୁଣି ବାହାରକୁ ଆସିଲା କିପରି? ଏ କାମ କଲା କିଏ? ତାହା ପୁଣି ଗୋଟିଏ ଯୁବକକୁ ପୂର୍ବରୁ 5 ଲକ୍ଷ ଟଙ୍କା ଯାଚୁଥିଲେ ଏସ୍ଆଇଟିର ମୁଖ୍ୟ, ଯିଏକି ଅରୁଣ ବୋଥ୍ରାଜୀ ଅତି ଦକ୍ଷ ଅଫିସର ବୋଲି କଥା କୁହାଯାଉଛି, ସେ କାହିଁକି ଏ କଥା ଉଠିଲା? ଆଜି ପୁଣି ସେ କଥାକୁ ନିଆଯାଉଛି। ଏବଂ ଏମାନେ କିଏ ଗୋଟେ ମେଡିକାଲ ଏକ୍ସପର୍ଟାଇଜ କି? ଏମାନେ ସାଇନ୍ସ କି? ବିଶେଷଜ୍ଞ କି? ଏମାନେ ହତ୍ୟାରେ ବା ଫରେନ୍ସିକ୍ ଡିପାର୍ଟମେଣ୍ଟରେ ଏମାନେ କଣ ବିଶେଷଜ୍ଞ କି ଯେ ଏସ୍ଆଇଟିରେ 3 ଜଣ କି 4 ଜଣ ଥିଲେ? ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ଗୃହରେ ତଦନ୍ତ ତଥ୍ୟ ପ୍ରମାଣ ସବୁ ହଜିଯାଇଛି, ଏପଟେ ଅନ୍ୟ ପଟେ କୁହାଯାଉଛି ଡାକ୍ତରୀ ମାନେ ସେତେବେଳେ ଦେଖିପାରିଲେନି, ଯେତେବେଳେ ପରୀର ପୋଷ୍ଟ ଯାହା କିଛି ସାମାନ ମିଳିଲେ ତାକୁ ପୋଷ୍ଟମର୍ଟମ କରିବା ପାଇଁ ଯୋଉ କିଛି ଦ୍ରବ୍ୟକୁ ବ୍ୟବହାର କରାଗଲା ସେତେବେଳେ ଏ କଥା ଉଠିଲାନି। 6 ମାସ ପରେ କିଭଳି ଭାବେ ତାର ସିମନ୍ସ ମିଳିଲା ଏମାନଙ୍କୁ, କିଭଳି ଭାବେ ତାର ରିପୋର୍ଟ ଆସିଲା, ଏହା ତ ବଡ ଆଶ୍ଚର୍ଯ୍ୟଜନକ କଥା। ଏହା କେବଳ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏକ ବଡ ଧରଣର ଢାଲ ବୋଲି କୁହାଯିବ, କିନ୍ତୁ ଢାଲ ଇଏ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି ବରିଷ୍ଠ ସାମ୍ବାଦିକ ଅଭିଯୋଗ ଆଣୁଛନ୍ତି। ବଡ କଥା ହେଉଛି ଯେ ଇଏ କୋର୍ଟ ମନିଟର ନୁହଁ ବୋଲି ଆମେ ଏଇ ଦସ୍ତାବିଜ ଦେଖେଇଲୁ। ପ୍ରକାଶ ମିଶ୍ର, ପୂର୍ବତନ ପୁଲିସ ଡିଜି, ଏ କଥା କହିଲେ ଯେ ପ୍ରକୃତରେ ପୁଲିସ ପାୱାର ନାହିଁ। ପୁଲିସ ପାୱାର ନାହିଁ ଯଦି ତାହେଲେ ତଦନ୍ତ ଯାହା କରିବ କୋର୍ଟ, ସେଟା ଯାହା ଏସ୍ଆଇଟି କରିବ ସେଟା କୋର୍ଟରେ ଗ୍ରହଣୀୟ ହେବ, ତ ପରବର୍ତ୍ତୀ ଅବସ୍ଥାରେ ସେ ରିହା ପାଇଯିବେନି ତ? ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି। ଏ ଯେଉଁ କଥା ଏସ୍ଆଇଟିରେ ବର୍ତ୍ତମାନ କୁହାଯାଉଛି, ଭାଇରାଲ ହେଇଛି, ଏସ୍ଆଇଟି ତ ମୁହଁ ଖୋଲିକି କହିନି, କିନ୍ତୁ ବଡ଼ କଥା ହେଉଛି ଯଦି ରେପ୍ ଆଣ୍ଡ ମର୍ଡ଼ର ତାହେଲେ ପ୍ରତ୍ୟୁଷ ଦିବାକର କାହିଁକି ଏ ଘଟଣାକୁ ସେତେବେଳେ ଗୁରୁତ୍ୱ ଦେଲେନି? କାହିଁକି ଏ ଦିଗରେ ତଦନ୍ତ କଲେନି? କାହିଁକି ପରୀର ବାପା ମାଆ, ବଡ଼ ବାପା ବଡ଼ ମାଆଙ୍କୁ ନିର୍ଯାତନା ଦେଲେ? କାହିଁକି ତାଙ୍କୁ ମାଡ଼ ମାରିଲେ ପୁଲିସ ଆଗରେ କିନ୍ତୁ ଆକ୍ସନ ନିଆଗଲା ନାହିଁ? ଏ ଅସମାୟିତ ପ୍ରଶ୍ନର ବି ଉତ୍ତର ଦେବା ଆବଶ୍ୟକ ଅରୁଣ ବୋଥ୍ରା। ନିହାତି ଗୋଟିଏ କଥା, କୌଣସି ଏକ ସତ୍ୟ ଘଟଣାକୁ ଲୁଚାଇବା ପାଇଁ ଯଦି ଗୋଟିଏ ମିଛ କୁହାଯାଏ, ସେଇ ମିଛକୁ ପୁଣି ଘଣ୍ଟ ଘୋଡ଼ାଇବା ପାଇଁ ଆଉ ହଜାର ମିଛ କହିବାକୁ ପଡେ। ସେତେବେଳେ ମିଛର ଲମ୍ବା ଲାଇନ ଏଭଳି ଭାବେ ହୋଇଥାଏ ଯାହାକି ଗୋଟିଏ ମିଛ ପରେ ଆଉ ଗୋଟିଏ ମିଛ କହିଥିବା ବ୍ୟକ୍ତିଟି ମଧ୍ୟ ଭୁଲି ଯାଇଥାଏ ସେଇ ସମୟରେ କି ପ୍ରକାର ମୁଁ ମିଛ କହିଥିଲି। ଆଜି ପରୀ କେସ୍ରେ ମଧ୍ୟ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେ ଗୋଟେ ଲମ୍ବା ତାଲିକାର ମିଛ ଯାହା ଷଡ଼ଯନ୍ତ୍ର ଏବଂ ଗୋଟେ ପ୍ରାୟୋଜିତ ହେଉଛି, ତାହା ଭୁଲି ଯାଉଛନ୍ତି କେତେବେଳେ କୋଉ କଥା ସେମାନେ କହିଥିଲେ।
एठी प्रत्युष दिवाकर जी का कथा हयु कि एपटे जो आईआईसी को निलंबित कले आउ जो एसडीपीओ को जो प्रमोशन देले खुशी रे परी कथा से घंटा घोड़े दिला बुद्धि बोध हुए दे प्रमोशन ए सब कथा रे काहे कि से दुजन को पर कार्य अनुष्ठान नेले जदे ए कथा हितला आगर कोड़ जाईतले ए माने एनो अनेक कथा से भीतर उठु जे से जे कोनसे प्रकार करंत ना काहे कि एटा गुटे षडयंत्र।